ବାତ୍ୟା ଆସୁଛି, ବାତ୍ୟା ଆସୁଛି କହିକି ଘର ଲୋକ ସବୁ ମୁଣ୍ଡଟା ଖରାପ କରିକି ରଖିଛନ୍ତି। କିନ୍ତୁ ଦେଖିଲା ବେଳକୁ ବାତ୍ୟା ନା ଚୋପା କିଛି ନୁହେଁ। ଏଇଠି ଖାଲି ଟିକେ ସନ୍ଧ୍ୟାବେଳେ ବର୍ଷା ଫର୍ଷା ହେଇଥିଲା। ଆମେ ଟିକେ ବାହାରକୁ ଆସିକି ଦେଖିଲା ବେଳକୁ ଆକାଶ ପୁରା ସଫା ଅଛି। ଆଜି ଟିକେ ମେଘୁଆ ମେଘୁଆ କରିଛି। ତାପରେ ଆମେ ଘରକୁ ଆସିଗଲୁ। କହିଲୁ ତ ଖରା ପାଗ ତ ଦେଖେଇଲାଣି, ନହେଲେ ଟିକେ ପଖାଳ ମାଡ଼ କରିଦେବା। ଆଉ ତାପରେ ମୁଁ ବଡ଼ି ଫଡ଼ି ଭାଜାଭାଜି କଲି। ଏଇଠି କୁଟିଦେଲି, ବଡ଼ି ଚୁରା କଲି। ତାପରେ ଭେଣ୍ଡି ଆଉ ଆଳୁ ଭାଜିକି ରଖିଲି ଆଉ ମିକ୍ସଚର୍ ପିଆଜ ପକେଇକି ପଖାଳ ଭାତ ଗୋଟେ ରେଡ଼ି କରିକି ଖାଇବା ପାଇଁ ବସି ପଡ଼ିଲି। ପଖାଳ ପେଟେ ବାଡ଼େଇ ଦେଇକି ତାପରେ ଗଲି ରୋଷେଇବାସ କରିବା ପାଇଁ। ଆଜି ଯେ ଆଳୁ ଭର୍ତ୍ତା ଆଉ ଡାଲି ଆଉ କଲରା ଭଜା କରିବି ବୋଲି ଭାବିକି ମୁଁ ଆଣିକି ଜିନିଷ ସବୁ ରୋଷେଇ କରିବା ପାଇଁ ଚାଲିଲି ମୋର। ଏଇଠି ମୁଁ ପିଆଜ ପକେଇକି ତାପରେ ଗୋଟେ ଭର୍ତ୍ତାଟେ କରିଦେଲି। ଆଉ ତାପରେ ଡାଲମା ଆମର ରହିଛି, ଡାଲମା, ସରି, ଡାଲି। ଡାଲିଟା ଟିକେ ଫୁଟେଇ ଦେଲି। ଡାଲିଟା ଫୁଟେଇ ଦେଇକି ତାପରେ କଲରା କାଟିକି ରଖିଥିଲି, ତାକୁ ମୁଁ ସିଝେଇ ଦେଇକି। କାହିଁକି ତୁ ଖାଲି ବାଜୁ ବାଜୁ ହେଉଛୁ? ଏଠି ପାଖରେ ଥାଇକି ବାଜୁ ବାଜୁ ହଅନି। ମୋ ଝିଅଟା ଖାଲି ବାଜୁ ବାଜୁ। ତାପରେ କଲରା ଭାଜି, କଲରାକୁ ଟିକେ ବସେଇ ଦେଇକି ଏପଟେ ମୋ ବୋଉ ଆସିଗଲେଣି ଗାଧେଇକି। ତାଙ୍କ ପାଇଁ ଚାହା ଚୁଡ଼ା ଟିକେ ରେଡ଼ି କରିଦେଲି, କାରଣ ତାଙ୍କ ଦେହ ବି ଟିକେ ଭଲ ନାହିଁ। ସିଏ ବି କାଲି ଟିକେ ଉପାସ କରିଥିଲେ ତ ତା ଜଲ୍ଦି ଗାଧେଇକି ଆସିଛନ୍ତି ଭାରି। ମୁଁ ଟିକେ ତାଙ୍କୁ ଚାହା ଆଉ ଚୁଡ଼ା, ସେ ଖାଆନ୍ତି ତ, ମୁଁ ତାଙ୍କୁ ଛାଣିକି ଦେଇଦେଲି। ତାପରେ ଆମ ଯା, ଆମ ଦିଦି ନେଇକି ତାଙ୍କ ପାଖରେ ଥୋଇ ଦେଇକି ଆସିଲେ, ତାଙ୍କୁ ଦେଇକି ଆସିଲେ ଆମ ଦିଦି, ବଡ଼ ମା। ତାପରେ ଆମ ଦିଦି ଏଠି ଭାତ ବସିବା ପାଇଁ ଚୁଲିରେ ବାହାରିଛନ୍ତି। ସେଇଠୁ ପାଣି ନେଇକି ଦେଖିବା ଗଲେ କ'ଣ ହେଇଛି। ଭାତରେ ବସେଇବେ। ଆମେ ପୁଣି ସକାଳୁ ସକାଳୁ ଆଉ ଗୋଟେ ବଡ଼ ବାଲ୍ଟିଟେ ଢାଳ। ଚୁଲିରେ ବସ ଚଲେଇଥିଲି, ଜାଣିଛ କି ନାହିଁ? ନେଇକି ଯାଇଥିଲି ସବୁ ପାଣି ଇଏ ହବ ବୋଲି। ମୁଁ ତାକୁ, ମୁଁ ତ ମୂଳରୁ ଯାଉନି। ମୁଁ ଯାଇକି କହିଥିଲି, ସେ ପଳେଇଲେ। ଦେଖିବା, ସାଙ୍ଗ ହେଇକି ଗଲେ ଆଣିବା। ଆଉ ପାଣି ଫୁଲେଇଗଲାଣି ଆମର ଏଠି। ଗଲା, ଫୁଲେଇଗଲା, ତାକୁ ବନ୍ଦ କରିଦିଅ। ହଁ, କ'ଣ କାଦୁଅ ମାଦୁଅ ହେଇଗଲାଣି। କମଜୋର। ଜୟ ହନୁମାନ। ତା ଦେହରେ ଇଏ ଶୋଇଛି। ଇଏ ଜମା ମାନୁନି, କୁଆଡ଼େ ଯାଉନି କି କିଛି ନାହିଁ, ଏଇଠି ରହିଛି। ଆଉ ମୁଁ ଚିଙ୍କିରି ଏଇଠି ଟିଭି ଦେଖୁଛି। କାର୍ଟୁନ୍ ଚାଲିଛି ଆମ ଟିଭିରେ। ଆମ ଝିଅ କାର୍ଟୁନ୍ ଦେଖୁଛନ୍ତି ଛୋଟ ପିଲାଳିଆ। ମାମା ଟିକେ ବାହାରି ପଡ଼ିଲା ଯିବାକୁ ଆର୍ଟ କ୍ଲାସ୍କୁ। ଏଇଠି ମୁଁ ବାହାରି ପଡ଼ିଲି ମୋର ଯିବା ପାଇଁ। ତାପରେ ରାସ୍ତାରେ ଗଲାବେଳକୁ ବହୁତ କାଦୁଅ, କ'ଣ ସବୁ ରାସ୍ତା ଖୋଳା ହେଇକି ପାଇପ୍ ନିଆହେଇଛି, ପାଇପ୍ ପଡ଼ିଛି ଗାଁ ଯାକ, ସେଇଥିପାଇଁ ରାସ୍ତା ବହୁତ କାଦୁଅ। ଆଉ ସେ କାଦୁଅକୁ ଆଡ଼େଇ ଆଡ଼େଇ ଆମେ ବହୁତ ମୁସ୍କିଲ ଭିତରେ ଯାଇକି ଆମ କ୍ଲାସ୍ରେ ପହଞ୍ଚିଗଲୁ। କ୍ଲାସ୍ରେ କ୍ଲାସ୍ରେ ପହଞ୍ଚିଲା ବେଳକୁ ଦେଖିକି ସବୁ ପିଲା ଆସି ସାରିଲେଣି। ଆଉ ଦୁଇ ତିନି ଜଣ କିଏ ଆସିନାହାନ୍ତି। ଆଉ ସେ ସବୁ ଆଟେଣ୍ଡାନ୍ସ ପକାଉଛନ୍ତି। ତାପରେ ଏଇଠି ସବୁ ଚିତ୍ର ରେଡ଼ି ହେଇକି ଅଛି, ଆମେ ସବୁ କରିବୁ ବୋଲି। କଜଳ ପାତି କାଉ ଆଉ ଆରେ ଆଉ ରୁବି କ'ଣ ୟାଙ୍କର ବି କଥା ସବୁ ସବୁ ଚିଲ। ତମେ ଚିଲ ହେଲା ଭୟଙ୍କର ତାଙ୍କ ଭିତରେ। କାଉ ଟିକେ ଇଆଡ଼େ ଅନେଇବ। ହଳଦୀ ବସନ୍ତ ଆଉ କ'ଣ? ଆପଣଙ୍କ ମନ କାହିଁକି ଦୁଃଖ ଆଜ୍ଞା? ଏ ଶାଶୁ। ପଟ୍ଟଚିତ୍ର ସେଣ୍ଟରରୁ ଆସିଲା ପରେ ଆମେ ଖାଇ ପିଇକି ଆରାମରେ ମୋ ଝିଅ ଶୋଇପଡ଼ିଲ। ଜୟ ଜଗନ୍ନାଥ। ରହିଲି। ଚୁପ୍।